अमूल्य बाबू अछंती वीडियो कॉन्फ्रेंसिंग माध्यम रे। अमूल्य बाबू कोंत नमस्कार आज्ञा। प्रथमे तो मु पूरा पूरा अर्गस टीम को प्रथमे मु धन्यवाद देबी कि आपण सैटेलाइट चैनल हैला एवं 609 एयरटेल डिश टीवी माध्यम मु भी आज देखली। प्रथमे बहुत खुशी लागली। तो महाराज कहिवार कथा होची एठी ए जो कोरोना महामारी रो जो सेकंड स्ट्रेन आसची से सेकंड स्ट्रेन ल देखा होची कि गाँव रो बेसी संक्रमण होउछि एवं जो गोष्ठी संक्रमण एबे शहर टु गाँव रे अधिका मात्रा रे रहिछि किंतु बहुत क्षेत्र रे देखा होउछि गत वर्ष जो कोविड सिचुएशन लो जिला प्रशासन की सरकारी स्तर रो जो प्रकार गोटे क्रियाशीलता थिला ये जो सेकंड स्ट्रेन जो आसीछि ए वर्ष सही भलिया नाही अब जो गाँव रे मास माने इन्फेक्टेड होउछन्ति सेठी सैनिटाइज होउनी किंबा सेठी लोक मानक भितर सचेतनता जिला प्रशासन बा सरकार को माध्यम रे होउनी करु नाहंती बोली मु कहिबाटा ठीक नुहे किंतु बहुत जगह एठी लैप्स देखिया पई मिलुची। तेणु मु मोर अनुरोध रहिबो आपन को चैनल माध्यम रे कि एटा को टिके अधिक आपन शाणित करंतु लोक मानक पाखरे जिमकी प्रशासन पहुंचिबो एवं ए सब निश्चित भाव रे प्रशासन तो पहुंचिबा दरकार किंतु ताठ गुरुत्वपूर्ण कथा हला सामाजिक स्तर रे गाँव रे गाँव रो जो लोक माने अछंती जो माने सचेतन नागरिक अछंती सामाजिक संगठन अछंती से माने मध्य तांको आड़ उद्यम करिबा दरकार जे आमे कोविड रो नियम को पालन करिबा। जदि कोविड रो नियम को आमे समस्ते पालन करिबा सरकार सबु चाहिले तो करि पारिबे नाही। सरकार कौन हबा उचित कहिछंती आउ निश्चित भाव रे सरकारंकर जदि पहुंचिबारे लोकंकु सेवा जोगेइबारे समस्या अछि ताकु पूर्ण करिबा उचित किंतु ताठु बड़ कथा हला आमे आम परिवार रे आमे आम गाँव रे आमर सहमति रे कोविड रो जो नियम अछि आमे मास्क पिंधिबा सामाजिक दूरत्व मेंटेन करिबा अनावश्यक भाबरे बाहर को जिबा नाही। जदि आमर किछि सिम्टम देखा जाए भय भ्रांति को छाड़ी की सरकारी व्यवस्था रे आमर स्वाब टेस्ट करिबा निहाती जरूरी। जदि आमे एतिकी करिबा ताहले आमे मिसी की कोरोना को हरई पारिबा। जेतेबेले टेस्ट तो सरकारी व्यवस्था करिबो ग्रामांचल रे तो प्राइवेट हॉस्पिटल नाही सहरांचल भलिया सेठी पैसा देकी करि दे हबो। निश्चित भाव रे तृणमूल स्तर रो स्वास्थ्य भित्तिभूमि दृढ़ नहेले आमे कोविड रो मुकाबिला करि पारिबा नाही एक कथा सत। किंतु ताठु बड़ सत हैला आमे जदि मास्क पिंधिबा सामाजिक दूरत्व मेंटेन करिबा घर भितरे निजो को सीमित करिबा अनावश्यक भाबरे बाहरे बुलिबा नाही ताहेले कोविड रो मध्य आमे सठिक मुकाबिला करिकी आम उद्यम रे आमे कोविड को हरेबा पई भी सफल हबा। सरकार तो आसीबे ही सरकारंठु अपेक्षा रखिबाय किंतु आमर दायित्व भी रखिबा उचित। जने दर्शक जोड़ी हेचंती ब्रह्मगिरी रु आलोक महांती। आलोक बाबू कौन थे? हेलो आलोक बाबू कौन थे? राम सुनो ना आगे आगे कौन थे? राम राम सुनो ना कौन थे? आगे आगे कौन थे आगे? राम सामसन ना कौन थे? सामसन भद्रक रु कौन चुन सामसन बाबू कौन थे? উপকৃত টিকা হুম তারপরে এই যে আপনার ডাক্তারখানার লম্বা লাইন দিয়া হচ্ছে যাদ্বারা কি আমি গোটে থর গলে বি আমি টিকাটা পাই পারুনু পুরো सामसन बाबू गोटे नुआ व्यवस्था तयारी होईछि आपण माने पंजीकरण करिकी आपण को समय रे जाई परिबे
ଆପଣଙ୍କ ଅଞ୍ଚଳରେ ଯଦି ମୋବାଇଲ ଫୋନରେ ଆପଣ କରିପାରିବେ ଭଲ କଥା, ନହେଲେ ଆପଣଙ୍କ ଅଞ୍ଚଳରେ ଯେଉଁ ଜନସେବା କେନ୍ଦ୍ର ଅଛି ସେ ଜାଗାକୁ ଯାଇ ବି ଆପଣ ରେଜିଷ୍ଟ୍ରେସନ କରିକି ଆପଣଙ୍କର ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ଟିକା ନେବାକୁ ଯାଇପାରିବେ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଟିକା ନେବା ପାଇଁ ଯାଉଛନ୍ତି ଲମ୍ବା ଲାଇନ୍ ରହୁଛି, ଯଦି ସାମାଜିକ ଦୂରତ୍ୱ ରଖିବା, ମାସ୍କ ପିନ୍ଧିବା ଏଥିରେ ବ୍ୟତିକ୍ରମ ହେଲେ କୋଭିଡ଼ ହୋଇପାରେ। ନିଶ୍ଚିତ ଭାବରେ ଆପଣ ଗୋଟିଏ ଜାଗାରେ ଯଦି ଜନସମାଗମ ହେବ ହୁଏତ ସେଥିରେ ବ୍ୟତିକ୍ରମ ଦେଖାଯାଇପାରେ। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ପଞ୍ଚାୟତ ମାଧ୍ୟମରେ ଥରେ ଆପଣଙ୍କ ଅଞ୍ଚଳରେ ଟିକାକରଣ କରାଯାଇଥିଲା, ସେଇ ବ୍ୟବସ୍ଥା ଆପଣ ଲାଗୁ କରାଇବା ପାଇଁ ଚାହୁଁଛନ୍ତି, ସୁବିଧା ହେବ କହୁଛନ୍ତି। ଆଶା କରିବା ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଏ ଦାୟିତ୍ୱ ପାଳନ କରୁଛନ୍ତି, ଆପଣଙ୍କ ଭଳିଆ ଲୋକଙ୍କର ମତକୁ ଗୁରୁତ୍ୱ ଦେଇକି ତାର ବ୍ୟବସ୍ଥା କରିବେ ଏବଂ ଆପଣଙ୍କ ସମସ୍ୟାକୁ ସମାଧାନ କରିବେ। ଆପଣ ଆମ ଫୋରମରେ ଆସିକି ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଆମର ଦାୟିତ୍ୱ ହେଉଛି ଇଏ ପ୍ରସଙ୍ଗକୁ ସଠିକ୍ ଭାବରେ ଗ୍ରାମାଞ୍ଚଳର ଲୋକମାନେ ବିନା ଭିଡ଼ରେ ସୁରୁଖୁରୁରେ କେମିତି କୋଭିଡ଼ ଟିକା ନେଇପାରିବେ, ତା ପାଇଁ କେମିତି ସୁବନ୍ଦୋବସ୍ତ ହୋଇପାରିବ, ଇଏ ପ୍ରସଙ୍ଗକୁ ଆମେ ଆପଣଙ୍କର ମତାମତକୁ ସମାଜରେ ସମାଜର ମତକୁ ପ୍ରଶାସନ ପାଖରେ ଏବଂ ସରକାର ପାଖରେ ପହଞ୍ଚାଇବାର ଦାୟିତ୍ୱ ଗଣମାଧ୍ୟମ ପାଖରେ, ଆଉ ଅର୍ଗସ୍ ତା ଦାୟିତ୍ୱକୁ ପାଳନ କରିବ। ଆପଣ ଯେଉଁ ମତ ରଖୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ ମତକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବ। ଆଲୋକ ମହାନ୍ତି ବ୍ରହ୍ମଗିରିରୁ ଅଛନ୍ତି। ଆଲୋକ ବାବୁ କୁହନ୍ତୁ, ବୋଧହୁଏ କଟିଯାଇଛନ୍ତି, ଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବଳରାମ ବାବୁ ଅଛନ୍ତି। ବଳରାମ ବାବୁ କୁହନ୍ତୁ। ସାର୍ ନମସ୍କାର। ନମସ୍କାର ବଳରାମ ବାବୁ, ବଳରାମ ଦାସ କହୁଛି ଖୋର୍ଦ୍ଧା ଜିଲ୍ଲାର ଗୋଳବାଡି। ଆଜ୍ଞା ଆଜ୍ଞା ସାର୍, ମୋ ପୂର୍ବରୁ ଜଣେ ସେଇ ଏକ୍ଜାକ୍ଟ କ୍ୱେଶ୍ଚିନ୍ ପଚାରିଥିଲେ। ଆଜ୍ଞା, ମୁଁ ସେଥିରେ ଟିକେ କହୁଛି ଯେ ଯୋଉ ପଞ୍ଚାୟତ ସ୍ତରରେ ଆମର କୋଭିଡ ଟିକା ଦିଆଯାଉଛି, ଯେମିତି ଆମର ଗୋଳବାଡି ଶାସନ ଗ୍ରାମ ପଞ୍ଚାୟତ, ସେ ପଞ୍ଚାୟତରେ ପାଖାପାଖି 8-10 ହଜାର ଲୋକ ରୁହନ୍ତି। ଆଜ୍ଞା, କିନ୍ତୁ ପଞ୍ଚାୟତରେ ଏପର୍ଯ୍ୟନ୍ତ କୌଣସି ଟିକା ଦବା ପାଇଁ ବ୍ୟବସ୍ଥା ହେଇନାହିଁ, ତେଣୁ ଆମକୁ ଯିବାକୁ ପଡୁଛି 5-10 କିଲୋମିଟର ବାଟ। ତେଣୁ ଗାଁରେ ଛୋଟ ପିଲାଠୁ ଆରମ୍ଭ କରିକି ବୁଢା ବୁଢ଼ୀ ଏତେ ବାଟ ଯାଇକିରି ଦବାଟା ସୁରକ୍ଷିତ ମନେ କରୁନାହାନ୍ତି। ଆଜ୍ଞା, ତ ସେମିତି ଏମିତିକି ଅଛି ଯେ ଦୂରକୁ ଯାଇକି ଦେଇକି ଟିକା ଦେଇକି ଆସିକି ସୁରକ୍ଷିତ ରହିବା ପାଇଁ, କିନ୍ତୁ ସଂକ୍ରମିତ ହେଇକି ଆସୁଛି କି ଗୁରୁତର ବି ହେଉଛନ୍ତି। ଆଜ୍ଞା, ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ସରକାର କେବେ ଏଇ ପାଖାପାଖି ବ୍ୟବସ୍ଥା କରିବେ, ସେ ଲୋକମାନେ ସୁରକ୍ଷିତ ଭାବରେ ନିର୍ଦ୍ଦିଷ୍ଟ ଲୋକ ଯାଇକି ଦେଇପାରିବେ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ତ ଆପଣଙ୍କ କଥାର କେବଳ ମାଧ୍ୟମ, ଆପଣ ଯେଉଁ ବିଷୟ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଯଦି 8-10 କିଲୋମିଟର ଯାଇକି ଟିକା ନେବାକୁ ପଡ଼େ, ସ୍ଥାନୀୟ ଲୋକମାନେ, ବୟସ୍କ ଲୋକମାନେ, ଦିବ୍ୟାଙ୍ଗ ଲୋକମାନେ, ଏମାନଙ୍କୁ ତ ନିଶ୍ଚିତ ଭାବରେ ଅସୁବିଧା ହେବ ହିଁ। ତା ଛଡ଼ା ଯଦି ଦୂର ବାଟକୁ ଯିବେ, ଅନେକ ଲୋକ ଆସିବେ, ସେଠି ସାମାଜିକ ଦୂରତ୍ୱ ଭଙ୍ଗ ହେବାର ସମ୍ଭାବନା ବି ଅଛି। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଟିକା ଆପଣଙ୍କ ପାଖକୁ ଯିବା ଦରକାର। ହୁଏତ ଟିକାର ସର୍ଟେଜ୍ ରହିବା ସ୍ୱାଭାବିକ। ଭାରତର ଯେଉଁଠି ଟିକା ଉତ୍ପାଦନ ହେଉଛି, ଭାରତର ମୋଟ ଯେଉଁ ଲୋକ ସଂଖ୍ୟା ଅଛନ୍ତି, ଭାରତର ଯେତେ ରାଜ୍ୟ ଅଛନ୍ତି, ଉତ୍ପାଦନ ସ୍ଥାନରୁ ରାଜ୍ୟକୁ, ରାଜ୍ୟରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଇଏ ଯିବା ପାଇଁ ବ୍ୟବସ୍ଥା ତ ତିଆରି ହେବ। ତାଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଭାରତରେ ମୋଟ ଟିକା ଉତ୍ପାଦନ କେତେ ହେଉଛି। ଯେତିକି ଟିକା ଉତ୍ପାଦନ ହେବ ବା ବିଦେଶରୁ ଯେତିକି ଟିକା ଆସିବ, ସେ ଟିକାକୁ ସୁଷମ ବଣ୍ଟନ ମାଧ୍ୟମରେ ବିଭିନ୍ନ ରାଜ୍ୟକୁ ଯିବ। ଆଜି ଦିନରେ ଯେଉଁ ରିଅଲିଟି ଅଛି, ରିଅଲିଟି ଏଇଟା ହେଉଛି ଯେ ଯେତିକି ଡିମାଣ୍ଡ ଅଛି, ଉତ୍ପାଦନ ତାଠୁ ଯଥେଷ୍ଟ କମ୍ ଅଛି। ତେଣୁ ଟିକାର ବିତରଣକୁ ସୁଷମ କରିକି ଫେଜ୍ ୱାଇଜ୍ ପ୍ରଥମେ ଭାରତ ସରକାର କୋଭିଡ଼ ଯୋଦ୍ଧାମାନଙ୍କୁ ଦେଲେ, ତାପରେ ଦେଲେ ସିନିୟର ସିଟିଜେନ୍ମାନଙ୍କୁ, ତାପରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେଲେ। ଭାରତ ସରକାର ଇଏ ଯୋଜନା ଆରମ୍ଭ କଲେ,
ପରବର୍ତ୍ତୀ ସମୟରେ ଟିକାକୁ ଖୋଲାଗଲା ରାଜ୍ୟମାନେ ବି ନେଇକି ଦେଇପାରିବେ, କେନ୍ଦ୍ର ବି ରାଜ୍ୟକୁ ଦେଲେ ଇଏ 18 ବର୍ଷରୁ 45 ବର୍ଷ ଲୋକମାନଙ୍କୁ ଟିକା ପହଞ୍ଚାଇବା ପାଇଁ ଇଏ ପର୍ଯ୍ୟାୟକ୍ରମେ ପ୍ରଥମେ କୋଭିଡ଼ ଯୋଦ୍ଧା ସମ୍ମୁଖ ଯୋଦ୍ଧା, ଦ୍ୱିତୀୟରେ ସିନିୟର ସିଟିଜେନ୍, ତୃତୀୟରେ 45 ବର୍ଷରୁ ଉର୍ଦ୍ଧ, ତାପରେ 18 ବର୍ଷରୁ ଉର୍ଦ୍ଧ 45 ବର୍ଷ ଭିତରେ ଇଏ ଯେଉଁ ଶୃଙ୍ଖଳା ଅଛି, ଇଏ ଟିକା ଯେମିତି ଯେମିତି ଅଧିକା ଉତ୍ପାଦନ ହେବ, ଯାହା ଖବର ଅଛି, ଆଉ କିଛି ଦିନ ପରେ ଟିକାର ଉତ୍ପାଦନର ସଂଖ୍ୟା ବଢ଼ିଲେ ଗାଁରେ ବି ଟିକା ଅଧିକା ସଂଖ୍ୟାରେ ପହଞ୍ଚି ପାରିବ। କିନ୍ତୁ ଆମକୁ ଧୈର୍ଯ୍ୟର ସହିତ ଆମ ଟର୍ନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ସମସ୍ତଙ୍କୁ ଟିକା ଦେବାର ଅଛି, କିନ୍ତୁ ଟିକାର ଉପଲବ୍ଧତା କମ୍ ଅଛି, ଇଏ ହେଲା ସତ୍ୟ। ଆଉ ଯାହା ଟିକା ଅଛି ସବୁ ରାଜ୍ୟକୁ ସୁଷମ ଭାବରେ ବଣ୍ଟନ କରିବା ପାଇଁ ପଡ଼ିବ, ତେଣୁ ଓଡ଼ିଶା ଭାଗରେ ଯେତିକି ପଡ଼ିବ ସେ ଭାଗକୁ ସଠିକ୍ ଭାବରେ ବଣ୍ଟନ କରିବାର ଯେଉଁ ଆବଶ୍ୟକତା ଅଛି, ସରକାର ଆଉ ପ୍ରଶାସନ ତାଙ୍କ ଦାୟିତ୍ୱକୁ ବୁଝିକି ପ୍ରାୟୋରିଟିକୁ ଫିକ୍ସ କରିକି ଯେଉଁମାନେ ଟିକା ନେବାକୁ ଯୋଗ୍ୟ ତାଙ୍କ ପାଖରେ ଟିକା ପହଞ୍ଚାଇବେ, ଇଏ ଓଡ଼ିଶାର ଲୋକମାନଙ୍କର ଅପେକ୍ଷା। ଆଉ ଆପଣଙ୍କର ଅପେକ୍ଷାକୁ ଆମେ ମାଧ୍ୟମ ଭାବରେ ସରକାର ପାଖରେ, ବ୍ୟବସ୍ଥା ପାଖରେ ପହଞ୍ଚାଇବା ପାଇଁ ଆମ ଦାୟିତ୍ୱକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ।